ଆମେ ଟିକେ ବସୁଦେବଙ୍କ ପାଖକୁ ଯିବା। ବସୁଦେବ ଭୂମିକାରେ ଅଭିନୟ କରିଥିବା ଭାଇ ଶ୍ରଦ୍ଧାପୂର୍ବକ ନାଁ ପରିଚୟ ଟିକେ। ମୋ ନାଁ ହେଉଛି ମନୋଜ କୁମାର ସାହୁ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ବସୁଦେବ ଭୂମିକାରେ ମୁଁ ଚୟନ ପ୍ରକ୍ରିୟାରେ 2022 ମସିହାରେ ଚୟନ ହୋଇଥିଲି। 3 ବର୍ଷ ଧରି ବସୁଦେବ ଭୂମିକା ଅଭିନୟ କରିଛି। ପୁନର୍ବାର 2025 ମସିହାରେ ଯେତେବେଳେ ପୁଣି ଚୟନ ପ୍ରକ୍ରିୟା ଆରମ୍ଭ ହେଲା, ପୁଣି 30 ଜଣ ପ୍ରତିଦ୍ୱନ୍ଦ୍ୱୀ ବସିଲେ। 30 ଜଣ ପ୍ରତିଦ୍ୱନ୍ଦ୍ୱୀ ତାଙ୍କ ସମ୍ମୁଖରେ ମୁଁ ଏ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ 4ଥ ବର୍ଷ ପାଇଁ ପୁଣି ଚୟନ ହେଲେ ବସୁଦେବ ଭୂମିକାରେ କୃଷ୍ଣ ହେଉଛନ୍ତି ସେଇ ଚରିତ୍ର, ଦୁନିଆରେ କୃଷ୍ଣ ହେଉଛନ୍ତି ସିଏ ଯିଏ ସାରା ବିଶ୍ୱକୁ ମୁଣ୍ଡରେ ମୁଣ୍ଡେଇକି ଧରନ୍ତି। କିନ୍ତୁ ଦୁନିଆରେ ବସୁଦେବ ଜଣେ ଚରିତ୍ର, ସେ କୃଷ୍ଣକୁ ମୁଣ୍ଡରେ ମୁଣ୍ଡେଇକି ଧରନ୍ତି। ଆପଣ ଆଜି ମୋତେ କହିବେ ଯେ ସେଇ ଚରିତ୍ରକୁ ନିଭେଇଲା ବେଳେ କେତେ ଆତ୍ମସନ୍ତୋଷ ମିଳେ, କେତେ କଷ୍ଟ ହୁଏ, କେତେ ଡର ଥାଏ। ଦେଖନ୍ତୁ, ମୁଁ ତ ମଣିଷ ତନରେ ଜନ୍ମ ହୋଇଛି। ପୁନରପି ଜନ୍ମ ପୁନରପି ମରଣ, ପୁନରପି ଜନନୀ ଯଥରେ ଶୟନ। କେତେ ଜନ୍ମ ଯାଇଛି, କେତେ ଜନ୍ମ ଯିବ, ତାର ଠିକ୍ ଠିକଣା ନାହିଁ। ଯେହେତୁ ମଣିଷ ହିଁ ମୁଁ ଜନ୍ମ ହୋଇଛି, କିନ୍ତୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ହୁଏତ ଅଭିନୟ ହେଉ, ମାତ୍ର ସେ କୃଷ୍ଣଙ୍କର ପିତା ହିସାବରେ ମୁଁ ଯେତେବେଳେ ଚୟନ ପ୍ରକ୍ରିୟାରେ ଚୟନ ହେଇଛି ଆଉ ଦର୍ଶକମାନଙ୍କର ଏ 3 ବର୍ଷ ଅକ୍ଳାନ୍ତ ପରିଶ୍ରମ କରିଛି, ଆଦୃତ ସ୍ନେହ ପାଇଛି, ଶ୍ରଦ୍ଧା ପାଇ। ତ ଆପଣଙ୍କର ପ୍ରଶ୍ନ, କୃଷ୍ଣ ଯସ୍ୟ କେନ୍ଦ୍ରେ ବୃହସ୍ପତି କିମ୍ କରିছে ଶୀଘ୍ର ହାସନ। ଯାହାଙ୍କୁ ପୁତ୍ର ରୂପରେ ମୁଁ ପାଇଛି, ସେଇ ଅଭିନୟରେ ହଉ ବରଂ କଂସଙ୍କର ସେ ଦୈବବାଣୀ ବେରେ କଂସ ଯାହାକୁ ନେଉଅଛୁ ପାଟ ପାଲଙ୍କିରେ, ତାରି ଅଷ୍ଟମ ଗର୍ଭର ସନ୍ତାନ ତୋର ମୃତ୍ୟୁର କାରଣ। ଆଉ ସେ ଯେତେବେଳେ ଗୋଟି ଗୋଟି କରି 6 ପୁତ୍ର ନିଧନ ହେଲେ କଂସର ହସ୍ତେ, 7ମ ପୁତ୍ର ଯେ ହଇଲା ଅଦୃଶ୍ୟ, 8ମ ପୁତ୍ର ଯେତେବେଳେ ଜନ୍ମ ନେଲେ କାରାରୂପ ଧରି, ଦେବକୀ ଚେତାଶୂନ୍ୟ ପୁତ୍ରକୁ ଜନ୍ମ କରି ମାତୃ ହୃଦୟ ଗୋଟି ପରେ ଗୋଟି 6ଠ ସନ୍ତାନର ନିଧନ ଦେଖିଲେ ବିଭତ୍ସ ନିଧନ ବେନି ନୟନରେ। ମାନେ ଏକ ମର୍ମାନ୍ତିକ ଚରିତ୍ର ବସୁଦେବ ଏବଂ ଦେବକୀର ଅଭିନୟଟା। ହଁ, ସେ ଯେଉଁ ନାଟକ ଭିତରେ ସବୁଠୁ କଷ୍ଟ ସହିଥିବା, ଅଧିକ କଷ୍ଟ ସହିଥିବା ଚରିତ୍ର ଯିଏକି ନାଟକ ଆରମ୍ଭରୁ କିଛି ସମୟ ସୁଖ, ତାପରେ ଖାଲି ସୁଖ ଆଇଲା ବେଳକୁ ନାଟକ ଶେଷ। ଯେତେବେଳେ 8ମ ପୁତ୍ର ଜନ୍ମ ନେଲେ, ନିଶାର୍ଦ୍ଧ ରଜନୀ, ବର୍ଷଣ ମୁଖରିତ ରଜନୀ, ଅସ୍ତବ୍ୟସ୍ତ ବସୁଦେବ ଚିନ୍ତା କରୁଛନ୍ତି ଗୋଟି ପରେ 6 ପୁତ୍ର ନିଧନ ଦେଖିଲେ ଏ 8ମ ପୁତ୍ର ଆମେ କ'ଣ କରାହେବ, ଉବୁଟୁବୁ ଯମୁନା। ଏହି ସମୟରେ ଯେତେବେଳେ ଅସ୍ତବ୍ୟସ୍ତ ହେଉଛନ୍ତି, ଦେଖାଗଲେ ସେ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ବିଶ୍ୱ। ସେହି ସମୟରେ କିଛି ଦୃଶ୍ୟ ଆଜି ମନେ